4% ବଢ଼ିଲା ବିଦ୍ୟୁତ୍ ଶୁଳ୍କ। ଦେଶରେ କରୋନା ମହାମାରୀ ପାଇଁ ହୋଇଥିବା ଲକ୍ଡାଉନ୍ ଏବଂ ସଟ୍ଡାଉନ୍ ସିଧାସଳଖ ଲୋକଙ୍କ ଜୀବିକାକୁ ପ୍ରଭାବିତ କରିଛି। ସବୁଠି ଦେଖାଦେଇଛି ଅର୍ଥାଭାବ। ଅନେକ ସ୍ଥାନରେ ଲଘୁଚାପ ଜନିତ ବନ୍ୟା ମଧ୍ୟ ଦାଉ ସାଧିଛି। ଏହା ଉପରେ ଆହୁରି ସେମାନଙ୍କ ଉପରକୁ ଆସିଛି ବିଦ୍ୟୁତ୍ ଶୁଳ୍କ ବୃଦ୍ଧିର ଚାପ। 2020-21 ବର୍ଷ ପାଇଁ ବିଦ୍ୟୁତ୍ ଶୁଳ୍କରେ 4% ବୃଦ୍ଧି କରିଛନ୍ତି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଚଳିତ ବର୍ଷ ଆସନ୍ତା ଅକ୍ଟୋବର 1 ଗ୍ରାହକଙ୍କ ଉପରେ ଲାଗୁ ହେବ ଏହି ବର୍ଦ୍ଧିତ ବିଦ୍ୟୁତ୍ ବିଲ୍। ଉପଭୋକ୍ତା ଓ ଅନ୍ୟ ରାଜନୈତିକ ଦଳ ଏହାକୁ ବିରୋଧ କରି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଉତ୍ପାଦନ ବଣ୍ଟନ ଓ ପ୍ରସାରଣ ଖର୍ଚ୍ଚ ବଢ଼ୁଥିବାରୁ ଶୁଳ୍କ ବଢ଼ିଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ବିଦ୍ୟୁତ୍ ଶୁଳ୍କ ବଢ଼ିଥିବା ନେଇ ସେ ସ୍ପଷ୍ଟ କରିଛନ୍ତି।